ବାଲେଶ୍ୱରର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଗୋପନାରାୟଣ ଦାସଙ୍କର ଗୁରୁବାର ଭୋର 5ଟା ସମୟରେ ପରଲୋକ ହୋଇଯାଇଛି। ଦେହାନ୍ତ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ବୁଧବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ବେଳେ ଭଣ୍ଡାରୀ ପୋଖରୀ ନିକଟରେ ତାଙ୍କ ପରଲୋକ ଘଟିଥିଲା। ତାଙ୍କର ପାର୍ଥିବ ଶରୀରକୁ ଗୋପାଳଗାଁ ସ୍ଥିତ ବାସଭବନକୁ ଅଣାଯାଇଥିଲା। ଶ୍ରୀ ଦାସଙ୍କ ଦେହାନ୍ତ ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଯିବାରୁ ତାଙ୍କର ଶେଷ ଦର୍ଶନ ପାଇଁ ସହସ୍ରାଧିକ ଲୋକ ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଦେହାନ୍ତ ଖବର ପାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ପଞ୍ଚାୟତରୁ ଦଳମତ ନିର୍ବିଶେଷରେ ବହୁ ରାଜନୈତିକ ନେତା, ନିର୍ବାଚିତ ପ୍ରତିନିଧି, ଦଳୀୟ କର୍ମୀ, ସାମ୍ବାଦିକ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଆଗାମୀ 16 ଅପରାହ୍ନରେ ସ୍ଥାନୀୟ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। 1948 ମାର୍ଚ୍ଚ 1 ଏକ ରାଜନୈତିକ ପରିବାରରେ ଶ୍ରୀ ଦାସ ଜନ୍ମଗ୍ରହଣ କରିଥିଲେ। ବାପା ସତ୍ୟନାରାୟଣ ଦାସ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଲୋକାଲ ବଡ଼ିର ଚେୟାରମ୍ୟାନ। ପିଲାଟି ବେଳୁ ରାଜନୈତିକ ପରିବେଶରେ ଶ୍ରୀ ଦାସ ବଢ଼ି ଆସିଥିଲେ। ଫକୀରମୋହନ ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରୁ ଛାତ୍ର ରାଜନୀତି ସହ ସଂଶ୍ଳିଷ୍ଟ ହୋଇ ପରବର୍ତ୍ତୀ ସମୟରେ କଟକରେ ଆଇନ ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଥିଲେ। ଆଇନ ଡିଗ୍ରୀ ହାସଲ ପରେ ବାଲେଶ୍ୱର ଅଦାଲତରେ ଓକିଲାତି କରିବା ସହ ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଥିଲେ। 1985-1990 ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ବୀଣାପାଣି ଦାସ, ବଡ଼ ପୁଅ ବିଭୁପଦ ଦାସ, ସାନ ପୁଅ ଦେବଦତ୍ତ ଦାସ, ବଡ଼ ବୋହୁ ପୂରବୀ ଦାସ, ସାନ ବୋହୁ ପ୍ରିୟମ୍ବଦା ଦାସ, ବଡ଼ ଭାଇ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ଦାସଙ୍କ ବିୟୋଗରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଛି। ବୟସ ତାଙ୍କର 75। କାଲି ରାତିରେ ଖାଇକି ସକାଳୁ ମର୍ଣ୍ଣିଂ ୱାକ୍ କରିଥିଲେ, ଏଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ଥିଲେ ଶୁଥିଲେ। ରାତିରେ ସେଥିରେ ଲେଟ୍ରେ ଖାଆନ୍ତି, ଶୋଇକି ଉଠିକି 11:30 ବେଳେ, ରାତି 11:30 ବେଳେ ଖାଇକି ଶୋଇଲେ ବିଛଣାରେ। 11:45 ତାଙ୍କର କ'ଣ ଷ୍ଟ୍ରୋକ୍ ହେଲା କି ପ୍ରେସର୍ ବଢ଼ିଗଲା, ଯେଉଁଥିରେ ସେ ପାଟିରୁ ନାଳ ବାହାର କଲେ, ଆଉ କିଛି ସମୟ ପରେ ପରିସ୍ରା କରିଦେଲେ ସେ ବିଛଣାରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମାଆ ଯେତେବେଳେ ଖବର ଦେଲେ, ଆମେ ଆସିକି ତାଙ୍କୁ ନେଇକି ହସ୍ପିଟାଲ ଗଲୁ, ଆଇସିୟୁରେ ଆଡ଼ମିଶନ କଲୁ। ଆଇସିୟୁରେ କହିଲେ ତାଙ୍କୁ ପ୍ରେସର୍ ବଢ଼ିଯାଇଛି, ମେ ବି ପ୍ରେସର୍ ବଢ଼ିକି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଇପାରେ, ତେଣୁ ଆପଣଙ୍କୁ ରେଫର୍ କରିକି ନେଇଯାଆନ୍ତୁ। ମୁଁ ରେଫର୍ କରିକି ନେଇକି ଯାଉଥିଲୁ, ବାଟରେ ବାଲେଶ୍ୱର ଭୁବନେଶ୍ୱର ରାସ୍ତାରେ ଦେହାନ୍ତ ହେଲା ଭୋର 4:30। ନା ଆସନ୍ତାକାଲି ହେବ। ତାଙ୍କର ଗୋଟେ ବୋଲି ଝିଅ, ସେ ବାହାରେ ରହୁଛି, ତେଣୁ ବାହାରୁ ଆସିବା ପାଇଁ ସମୟ ଲାଗିବ, ତାଙ୍କ ପାଇଁ ଅପେକ୍ଷା କରିବା ପାଇଁ ସେ କହିଲା, ତେଣୁ ଅପେକ୍ଷା କରାହେଇଛି। ଆସିଲା ଶେଷ କୃତିକାଲି 3:00 ବେଳେ କରାହେବ।